হৃদয়রে নাচি নাচি গাউচি মো মন କରିଦେଲେ ଯିଶୁ ମୋର ପାପକୁ ମୋଚନ। হৃদয়রে নাচি নাচি গাউছি মো মন କରିଦେଲେ ଯିଶୁ ମୋର ପାପକୁ ମୋଚନ। ହୃଦୟରେ ନାଚି ନାଚି ଗାଉଛି ମୋ ମନ କରିଦେଲେ ଯିଶୁ ମୋର ପାପକୁ ମୋଚନ। ଯେବେଠୁ ହୋଇଲି ମନ୍ଦରୁ ମୁଁ ଭଲ କଣ୍ଟକ ମଧ୍ୟରେ ଫୁଟିଲା ତ ଫୁଲ କେଡ଼େ ଭାଗ୍ୟ ସତେ ମୋର ଏ ଜୀବନ। ହୃଦୟରେ ନାଚି ନାଚି ଗାଉଛି ମୋ ମନ କରିଦେଲେ ଯିଶୁ ମୋର ପାପକୁ ମୋଚନ। ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ମୋର ଜୟ ଯୀଶୁ। ପୁନର୍ଥିତ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ ଆଜି ବାକ୍ୟକୁ। ତେବେ ଆସନ୍ତୁ ଆଜି ବାକ୍ୟ ଶୁଣିବା। ଆଜି ଆମମାନଙ୍କର ମୁଖ୍ୟ ପ୍ରସଙ୍ଗ ହେବ ସମ୍ପୂର୍ଣ୍ଣ ପାପ ମୋଚନ ହୁଏ କିପରି। ଏ ବାକ୍ୟ ଆମେ ଶୁଣିବା ପୂର୍ବରୁ ଆସନ୍ତୁ ଆମେ ପବିତ୍ର ଧର୍ମଗ୍ରନ୍ଥରୁ ଗୋଟିଏ ବାକ୍ୟ ପାଠ କରିବା। ପଠିତ ବାକ୍ୟ ଉପରେ ଅଳ୍ପ ପ୍ରାର୍ଥନା କରି ପ୍ରଭୁଙ୍କୁ ଆହ୍ୱାନ କରିବେ ସେ ଆତ୍ମା ଯେଉଁମାନଙ୍କ କଥା କୁହନ୍ତୁ। ତେବେ ଆସନ୍ତୁ ବାକ୍ୟଟି ସାମ ସଙ୍ଗୀତ 32 ଅଧ୍ୟାୟ 1 ପଦରୁ ନେବା। ବାକ୍ୟଟି ଏହି ପ୍ରକାର ଲେଖାଯାଇଛି, ଯାହାର ଦୋଷ କ୍ଷମିତ, ଯାହାର ପାପ ଆଚ୍ଛାଦିତ, ସେ ଧନ୍ୟ। ଏହା ହିଁ ପ୍ରଭୁଙ୍କର ବାକ୍ୟ। ସକଳ ଧନ୍ୟବାଦ, ପ୍ରଶଂସା, ମହିମା, ଗୌରବ, ସମ୍ଭ୍ରମ, ପରାକ୍ରମ ପ୍ରଭୁ ସବୁ ତୁମରି ପବିତ୍ର ନାମରେ ହେଉ। ହେ ଦୟାମୟ ପରମେଶ୍ୱର, ଆମ ଜୀବନର ସବୁ ସମସ୍ୟାର ମୁଖ୍ୟ କାରଣ ହେଲା ଆମମାନଙ୍କର ପାପ। ଏ ପାପର ସମ୍ପୂର୍ଣ୍ଣ ମୋଚନ ହେବା ପାଇଁ, ପାପର କ୍ଷମା ପାଇବା ପାଇଁ, ପାପର ନିସ୍ତାର ପାଇବା ପାଇଁ ଆମମାନଙ୍କୁ କ'ଣ କ'ଣ କରିବାକୁ ହେବ ସେଇ ବିଷୟ ଆଜି ଆମମାନଙ୍କୁ ଶିକ୍ଷା ଦେବା ପାଇଁ ତୁମର ଆତ୍ମାକୁ ପ୍ରେରଣ କର। ସେଇ ପବିତ୍ର ଆତ୍ମା, ସେ ସ୍ୱର୍ଗୀୟ ଶିକ୍ଷକ ମୋର ଜିଭା ଏବଂ ମୁଖ ଦେଇ ଆଜି ଆମମାନଙ୍କୁ ଶିକ୍ଷା ଦିଅନ୍ତୁ, ଯେପରି ଆମେ ପାପ ମୋଚନ ପ୍ରାପ୍ତ କରି ସ୍ୱର୍ଗ ରାଜ୍ୟରେ ତୁମ ସହିତ ଚିରଦିନ ପାଇଁ ଅନନ୍ତ ଜୀବନ ଲାଭ କରିପାରିବୁ। ପ୍ରେମମୟ ପିତା, ଏହି ଛୋଟ ପ୍ରାର୍ଥନା ଆମେ ପ୍ରଭୁ ଯୀଶୁଙ୍କ ନାମରେ ମାଆଙ୍କ ମଧ୍ୟସ୍ଥ ଭିକ୍ଷା କଲୁ, ଆମେନ୍। ତେବେ ଆସନ୍ତୁ ଆଜି ଆମେ ବାକ୍ୟ ପରିବେଷଣ ଆରମ୍ଭ କରିବା। ଆମ ଜୀବନର ସବୁ ସମସ୍ୟାର ମୂଳ କାରଣ ହେଲା ଆମମାନଙ୍କର ପାପ। ଏଇ ଯେଉଁ ଆମେ ଶୁଣିଲୁ ଆଜି ଆମେ ଧର୍ମଗ୍ରନ୍ଥରେ ସାମ ସଙ୍ଗୀତ 32 ଅଧ୍ୟାୟ 1 ପଦରେ, ଧନ୍ୟ ସେମାନେ ଯାହାର ପାପ କ୍ଷମା କରାଯାଇଛି। କାରଣ ଆମମାନଙ୍କର ଜୀବନର ସବୁ ସମସ୍ୟାର ମୂଳ କାରଣ ହେଲା ଆମମାନଙ୍କର ପାପ। ଏଇ ଯେପରି ଯିଶାୟ ପୁସ୍ତକ 57 ଅଧ୍ୟାୟ 21 ପଦରେ ଲେଖାଯାଇଛି, ପାପୀମାନଙ୍କର ଶାନ୍ତି ନାହିଁ। ଆଦି ପୁସ୍ତକ 2 ଅଧ୍ୟାୟ 17 ଏବଂ ରୋମ 6 ଅଧ୍ୟାୟ 23 ପଦରେ ଲେଖାଯାଇଛି ଯେ ପାପର ବେତନ ମୃତ୍ୟୁ। ପ୍ରଥମ କରନ୍ଥୀୟ 6 ଅଧ୍ୟାୟ 10 ଏବଂ ଗାଳାତୀୟ 5 ଅଧ୍ୟାୟ 21 ପଦରେ ଲେଖାଯାଇଛି ଯେ ପାପୀମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। କାରଣ ଯିଶାୟ 6 ଅଧ୍ୟାୟ 3 ପଦରେ ଲେଖାଯାଇଛି ଯେ ପରମେଶ୍ୱର ପବିତ୍ର, ପ୍ରଭୁ ଯୀଶୁ ପବିତ୍ର, ପବିତ୍ର ଆତ୍ମା ପବିତ୍ର। সেই ପବିତ୍ର ଈଶ୍ୱରଙ୍କର ନିବାସ ସ୍ୱର୍ଗରେ ଆମେ ଅପବିତ୍ର ବ୍ୟକ୍ତି କେବେ ମଧ୍ୟ ପ୍ରବେଶ କରିପାରିବା ନାହିଁ। ତେଣୁ ଯିଶାୟ ପୁସ୍ତକ 59 ଅଧ୍ୟାୟ
ଦୁଇ ପଦ ଲେଖାଯାଇଛି ଯେ ପାପ ହିଁ ଆମମାନଙ୍କୁ ପରମେଶ୍ୱର ବିଚ୍ଛେଦ କରେ। ଏବଂ ସେହିପରି ଆମେ ଦେଖିବାକୁ ପାଉଛୁ ଯେ ଲେବ୍ୟ ପୁସ୍ତକ 21 ପ୍ରକାଶିତ ବାକ୍ୟ 21:8 ପାପୀମାନଙ୍କୁ ଅନନ୍ତ ଅଗ୍ନିରେ ନିକ୍ଷିପ୍ତ କରାଯିବ। ତେବେ ପ୍ରଶ୍ନ ଉଠେ, ମନୁଷ୍ୟର ଆତ୍ମାର ପାପ ମୋଚନ ବା କ୍ଷମା ହେବ କିପରି? ବାଟ କ'ଣ? ଆମେ ପାପର ନିସ୍ତାର ପାଇବା ନା ନାହିଁ? ବାଟ ତ ନିଶ୍ଚିତ ଅଛି। ପରମେଶ୍ୱର ଦୟାମୟ ପରମେଶ୍ୱର ଆମମାନଙ୍କୁ ପାପର ସମ୍ପୂର୍ଣ୍ଣ ମୁକ୍ତ କରି ସ୍ୱର୍ଗରାଜ୍ୟ ତାଙ୍କ ସାଙ୍ଗରେ ସର୍ବଦା ଅନନ୍ତ ଜୀବନଯାପନ କରିବା ପାଇଁ ଆମମାନଙ୍କୁ ସେ ଇଚ୍ଛା କରନ୍ତି। ତେବେ ଆମମାନଙ୍କୁ ମଧ୍ୟ କିଛି କାର୍ଯ୍ୟ କରିବାକୁ ପଡ଼ିବ। ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବଳରେ ଆଜିର ମଣିଷ ଚନ୍ଦ୍ରମଣ୍ଡଳ ଏବଂ ମଙ୍ଗଳ ଗ୍ରହକୁ ମଧ୍ୟ ଯାଇପାରୁଛି। କିଡନୀ, ଲିଭର ବା ଆଖି ଭଳି ଅତି ସମ୍ବେଦନଶୀଳ ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ଟ୍ରାନ୍ସପ୍ଲାଣ୍ଟେସନ ବା ପ୍ରତିରୋପଣ କରିପାରୁଛି। ବିଜ୍ଞାନ ବଳରେ ସବୁକିଛି ଆଜି ଆମେ କରିପାରୁଛୁ। କିନ୍ତୁ ଏ ମଣିଷ ଆଜି ପର୍ଯ୍ୟନ୍ତ ଆମର ଆତ୍ମାର ପାପକୁ କ୍ଷମା କରିବା ପାଇଁ କୌଣସି ଯନ୍ତ୍ର ବା କୌଣସି ମେସିନ୍ ବାହାର କରିପାରି ନାହିଁ, ବା ଆମମାନଙ୍କର ଆତ୍ମାର ପାପ ଧୋଇବା ପାଇଁ କୌଣସି କେମିକାଲ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଆବିଷ୍କାର କରିପାରି ନାହିଁ। ତେବେ ଆମେ ବାହାର କରିପାରିନ କିମ୍ବା କରିବି ପାରିବାନି, କାରଣ ଜହନ ସୁସମାଚାର 15:5 ପ୍ରଭୁ ଯୀଶୁ ନିଜେ କହିଲେ, ମୋ ବିନା ତୁମେ କିଛି କରିପାରିବ ନାହିଁ। ଏବଂ ପ୍ରଭୁ ଯୀଶୁ ମଧ୍ୟ ଆହୁରି କହିଲେ ଜହନ ସୁସମାଚାର 14:6 ମୁଁ ହିଁ ପଥ ସତ୍ୟ ଜୀବନ, ମୋ ଦେଇ ନ ଗଲେ କେହି ପିତା ଈଶ୍ୱରଙ୍କ ନିକଟକୁ ଯାଇପାରିବ ନାହିଁ। ଆମେ ସାଧାରଣତଃ ଶୁଣିଥାଉ, ଅନେକ ଭାଇମାନେ କହନ୍ତି ଯେ ଲକ୍ଷ୍ୟ ଏକ ପଥ ଅନେକ। ପଥ ତ ଅନେକ ଥାଇପାରେ, କିନ୍ତୁ ଆମମାନଙ୍କର ଆତ୍ମାର ପାପ କ୍ଷମା ହେବାର ବାଟ ମାତ୍ର କେବଳ ଗୋଟିଏ ମାତ୍ର। କାରଣ ହିବ୍ରୁ ପୁସ୍ତକ 9:22 ଲେଖାଯାଇଛି, ବିନା ରକ୍ତପାତରେ ମଣିଷର ଆତ୍ମାର ପାପ କ୍ଷମା କରାଯିବ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁଙ୍କୁ ଆମମାନଙ୍କର ପାପର ପ୍ରାୟଶ୍ଚିତ ପାଇଁ ପରମେଶ୍ୱର ସ୍ୱର୍ଗରୁ ସେ ନିଖୁଣ ମେଷକୁ ପୃଥିବୀକୁ ପ୍ରେରଣ କଲେ। ପ୍ରଥମ ଜହନ 2:2 ଲେଖାଯାଇଛି, ପ୍ରଭୁ ଯୀଶୁ ହିଁ ଆମମାନଙ୍କର ପାପର ପ୍ରାୟଶ୍ଚିତର ବଳି ନିଜେ ହେଲେ, ଯାହାଫଳରେ ତାଙ୍କର ସେ ରକ୍ତପାତ ଦ୍ୱାରା ସକଳ ମାନବ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ସମସ୍ତେ ପବିତ୍ରକୃତ ହେଇପାରିବେ। ସେଇ ଯୋଜନା ଦେଇ ପ୍ରଭୁ ଯୀଶୁଙ୍କୁ ଆମକୁ ପ୍ରେରଣ କଲେ। ଏବଂ ସ୍ନାପକ ଜହନ ମଧ୍ୟ ଯୀଶୁଙ୍କୁ ଦେଖାଇ ସେ ସାକ୍ଷ୍ୟ ଦେଇ କହିଲେ, ଜହନ ସୁସମାଚାର 1:29 ଯେ ଏଇ ଦେଖ ଜଗତର ପାପହାରକ ମେଷ ଶାବକ। ତେଣୁ 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଆମମାନଙ୍କର ପାପକୁ ଧୋଇବା ପାଇଁ, ପାପର ପ୍ରାୟଶ୍ଚିତ କରିବା ପାଇଁ, ଆମମାନଙ୍କ ପାପର ମୂଲ୍ୟ ଦେବା ପାଇଁ ଏ ପୃଥିବୀକୁ ଆସିଲେ ଏବଂ କାଲବାରୀ କ୍ରୁଶରେ ନିଜେ ନିଜକୁ ବଳି ଭାବରେ ଉତ୍ସର୍ଗିତ ହେବା ପୂର୍ବ ରାତିରେ ଅନ୍ତିମ ଭୋଜନ ଦିନ କହିଲେ, ପାନପତ୍ର ଉତ୍ସର୍ଗ କରି ସେ କହିଲେ, ନିଅ, ଏହା ନୂତନ ବ୍ୟବସ୍ଥାର ମରୁଧିର, ଏଥିରୁ ସମସ୍ତେ ପାନ କର, ଏହା ଅନେକ ଲୋକମାନଙ୍କର ପାପର ମୋଚନ ବା ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ଏବଂ ସେଥିପାଇଁ ସେ ଖାଲି କହିଲେ ନାହିଁ, ତା ପରଦିନ ପ୍ରଭୁ ଯୀଶୁ ସାରା ପୃଥିବୀର ମାନବ ଜାତିର ପାପର ପ୍ରାୟଶ୍ଚିତ ସାଧନ କରିବା ପାଇଁ ନିଜେ କାଲବାରୀ କ୍ରୁଶ ଉପରେ ବଳି ଭାବରେ ଉତ୍ସର୍ଗ ହେଲେ ଏବଂ କ୍ରୁଶବିଦ୍ଧ ହୋଇ ତାଙ୍କ ଦେହରେ ଥିବା ସମସ୍ତ ରକ୍ତ କାଲବାରୀ ପାହାଡ଼ ଉପରେ ଢାଳି ଦେଲେ। ଏବଂ ସେଇ ରକ୍ତ ଯାହାକି ଲେଖାଯାଇଛି, ପ୍ରଭୁ ଯୀଶୁ କହିଲେ ମାର୍କୋସ ସୁସମାଚାର 26:26 କହିଲେ ଯେ, ପାନପତ୍ର ଦେଇ କହିଲେ, ଏଥିରୁ ସମସ୍ତେ ପାନ କର, ଏହା ନୂତନ ବ୍ୟବସ୍ଥାର ମୋର ରୁଧିର। ଏ ରକ୍ତ ଯେଉଁମାନେ ପାନ କରିବେ, ମୋର ମାଂସ ଯେଉଁମାନେ ଭୋଜନ କରିବେ, ସେମାନେ ହିଁ ଶାଶ୍ୱତ ଜୀବନ ଯାପନ କରିବେ, ସେମାନଙ୍କର ଆତ୍ମାର ସକଳ ପାପ କ୍ଷମା ହେବ। ପ୍ରଭୁ ଯୀଶୁ କହିଲେ, ଯାହା କହିଲେ ତାହା ଠିକ୍। ତା ଆର ଦିନ ସେ କାଲବାରୀ କ୍ରୁଶରେ ତାହାକୁ କାର୍ଯ୍ୟକାରୀ ପରିଣତ କଲେ ଏବଂ କ୍ରୁଶରେ ନିଜର ବଳି ଭାବରେ ଉତ୍ସର୍ଗ କଲେ। ଠିକ୍ ସେଇ କଥାକୁ ଆମେ ଦେଖିବାକୁ ପାଉଛୁ ଯେ ପ୍ରଥମ ଜହନ 1:7 ମଧ୍ୟ ଏଇ ପ୍ରକାର ଲେଖାଯାଇଛି ଯେ, ତାହାଙ୍କର ପୁତ୍ର ଯୀଶୁଙ୍କ ରୁଧିର ଆମମାନଙ୍କୁ ସମସ୍ତ ପାପ ଧୌତ କରେ। ସେ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ହିଁ ଆମମାନଙ୍କର ଆତ୍ମାର ସକଳ ପାପ କଳଙ୍କ ଧୌତ ହେବ। ତା ବ୍ୟତୀତ ଆମର ବୈଜ୍ଞାନିକ ମାନେ ବା ଏ ପୃଥିବୀରେ କୌଣସି ସାଇଣ୍ଟିଷ୍ଟ ବା କୌଣସି ବୈଜ୍ଞାନିକ ବା କୌଣସି ବ୍ୟକ୍ତି ଆଜି ପର୍ଯ୍ୟନ୍ତ କୌଣସି ମେସିନ୍ ବା କୌଣସି କେମିକାଲ ବାହାର କରିପାରିନାହାନ୍ତି। କେବଳ ଖ୍ରୀଷ୍ଟଙ୍କ ରକ୍ତ ହିଁ
ଆମମାନଙ୍କର ଆତ୍ମାକୁ ଧୌତ କରିବ, ତା ବ୍ୟତୀତ ଅନ୍ୟ କୌଣସି ନାହିଁ, ଅନ୍ୟ କୌଣସି ବାଟ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ରାଇଟଲି କହିଲେ ଜନ୍ ସୁସମାଚାର 14:6 ଯେ ମୁଁ ପଥ, ମୋ ସତ୍ୟ, ମୋ ଜୀବନ, ମୋ ଦେଇ ନଗଲେ କେହି ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିପାରିବେ ନାହିଁ। ସ୍ନେହର ଭାଇ ଭଉଣୀମାନେ, ତେଣୁ ସେଇ ଯୀଶୁ ଆହୁରି ଜନ୍ 6:51 କହିଲେ ଯେ ମୁଁ ସ୍ୱର୍ଗର ଅବତୀର୍ଣ୍ଣ ସେଇ ଜୀବନ୍ତ ରୋଟି। ଏବଂ ଜନ୍ 6:54 ସେ କହିଲେ ଯେଉଁମାନେ ମୋର ମାଂସ ଭୋଜନ କରିବେ, ମୋ ରକ୍ତ ପାନ କରିବେ, ସେମାନେ ଶାଶ୍ୱତ ଜୀବନ ମୋ ଠାରେ ପ୍ରାପ୍ତ କରିବେ। ତେଣୁ ଏଇ ରକ୍ତ ଦ୍ୱାରା ହିଁ ଆମମାନଙ୍କର ପରିତ୍ରାଣ ରହିଛି। ପୁରାତନ ନିୟମରେ ଆମେ ଦେଖିବାକୁ ପାଉଛୁ ଯେ ଜିହୁଦୀ ଜାତିର ଜନତା ନିଜ ନିଜର ବଂଶର, ନିଜ ନିଜର ପରିବାର ପାପ କ୍ଷମା କରିବା ନିମନ୍ତେ ସେ ଆମେ ଦେଖୁଛୁ ଯାତ୍ରା ପୁସ୍ତକ 24:6, ଲେବ୍ୟ 16:19 ଦେଖିବାକୁ ପାଉଛୁ ଯେ ପ୍ରତ୍ୟେକ ପରିବାରର ଗୋଟିଏ ଗୋଟିଏ ମେଣ୍ଢା ପାପହାରକ ମେଷ ଶାବକ ଭାବରେ ସେମାନେ ବଳି ଉତ୍ସର, ପାପହାରକ ମେଷ ଭାବରେ ସେମାନେ ବଳି ଉତ୍ସର କରୁଥିଲେ। ସେ ରକ୍ତ ସେଇ ମେଷର ବଳି ଦ୍ୱାରା, ରକ୍ତ ଦ୍ୱାରା ସିଞ୍ଚନ କରି ସେମାନେ ସେ ପରିବାର ଲୋକମାନେ ପାପରୁ ମୋଚନ ପାଇପାରୁଥିଲେ। ସେଇ ବିଷୟ ଆମେ ଦେଖିବାକୁ ପାଉଛୁ ଯେ ଯେଉଁଦିନ ଯେଉଁ ରାତିରେ, ରାତି ଅଧରେ ମିଶର ଦେଶର ଦାସତ୍ୱର ବନ୍ଧନରୁ ଇସ୍ରାଏଲ ଜନତା ଦାସତ୍ୱର ବନ୍ଧନରୁ ମୁକ୍ତି ପାଇ ପ୍ରତିଜ୍ଞା ଦେଶକୁ ଆସିବାକୁ ଥିଲା, ସେଇ ରାତିରେ ମଧ୍ୟ ପରମେଶ୍ୱରଙ୍କର ଯୋଜନା ପ୍ରକାରେ ମଉସାଙ୍କୁ ଯାହା ନିର୍ଦ୍ଦେଶ ଦେଲେ ଯେ ପ୍ରତ୍ୟେକ ପରିବାରରେ ଗୋଟିଏ ଗୋଟିଏ ମେଣ୍ଢାକୁ ତୁମେ ବଳି ଉତ୍ସର୍ଗ କରିବ ଏବଂ ସେଇ ମେଣ୍ଢାର ରକ୍ତ ତୁମର ଘରର ଦ୍ୱାରବନ୍ଧ ଏବଂ କପାଳି ଲଗାଇବ। ରାତି ଅଧରେ ସଂହାରକାରୀ ଦୂତ ମିଶର ଦେଶକୁ ଆସିଲେ, ପ୍ରତ୍ୟେକ ପରିବାର ପ୍ରଥମ ଜାତ ସନ୍ତାନକୁ ସଂହାର କରାଗଲା। କିନ୍ତୁ ଯେଉଁ ଘରେ ଜିହୁଦୀ ମାନଙ୍କର, ଯେଉଁମାନେ ଇସ୍ରାଏଲ ଜନତାର ଯେଉଁ ଘରେ ସେ ମେଣ୍ଢା ରକ୍ତ ଛିଟା ଲାଗିଥିଲା ଦ୍ୱାରବନ୍ଧ ଏବଂ କପାଳରେ, ସେମାନଙ୍କୁ ସେଇ ଘରେ ସଂହାରକାରୀ ଦୂତ ପ୍ରବେଶ କଲେ ନାହିଁ କିମ୍ବା ସେ ଘରେ କାହାକୁ ହତ୍ୟା କରାଗଲା ନାହିଁ। ସେଇ ରକ୍ତ ଦ୍ୱାରା, ସେଇ ରକ୍ତ ଛିଟା ମେଷର ରକ୍ତ ଦ୍ୱାରା ହିଁ ପରମେଶ୍ୱର ସେଇ ଜିହୁଦୀ ମାନଙ୍କୁ ବା ଇସ୍ରାଏଲ ଜନତାକୁ ରକ୍ଷା କରିଥିଲେ ଏବଂ ସଂହାରକାରୀ ଦୂତ ସବୁ ବଞ୍ଚିଗଲେ। ତେଣୁ ପରମେଶ୍ୱର ଯେ କେବଳ ଜିହୁଦୀ ମାନଙ୍କର ପରମେଶ୍ୱର ନୁହନ୍ତି, ଜିହୁଦୀ ବଂଶ ବ୍ୟତୀତ ଏ ସାରା ପୃଥିବୀରେ ବିଭିନ୍ନ ଜାତି, ବିଭିନ୍ନ ଧର୍ମର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସାରା ପୃଥିବୀର ଲୋକମାନେ ସମସ୍ତେ ସେ ପରମେଶ୍ୱରଙ୍କ ଲୋକ। ତେଣୁ ଯେହେତୁ ଖାଲି ଜିହୁଦୀ ମାନେ ସେ ମେଣ୍ଢା ରକ୍ତ ଦ୍ୱାରା ପାପ ମୋଚନ କରୁଥିଲେ, କିନ୍ତୁ ପରମେଶ୍ୱର ଚିନ୍ତା କଲେ ଯେ ସବୁ ଦେଶ, ସବୁ ଜାତି, ସବୁ ବଂଶର ଲୋକମାନଙ୍କର ପାପ କ୍ଷମା କରିବା ପାଇଁ ପରମେଶ୍ୱର ଯୋଜନାବଦ୍ଧ ଭାବରେ ସ୍ୱର୍ଗରୁ ଏକ ନିଖୁଣ ମେଷକୁ ଏ ପୃଥିବୀକୁ ପ୍ରେରଣ କଲେ। ସେ ମେଷ ହେଉଛନ୍ତି ସେ ଜଗତ ପାପହାରକ ମେଷ ଶାବକ ପ୍ରଭୁ ଯୀଶୁ। ସେଇ ଯୀଶୁଙ୍କ ରକ୍ତ ଦ୍ୱାରା ହିଁ ଆମମାନଙ୍କୁ ସିଏ ଆମର ଆତ୍ମାର ସକଳ କଳଙ୍କ ପାପ ମୋଚନ କରିବା ପାଇଁ, କ୍ଷମା କରିବା ପାଇଁ ପରମେଶ୍ୱର ଯୋଜନାକୁ ପ୍ରେରଣ କଲେ। ଏବଂ ପ୍ରଭୁ ଯୀଶୁ ପରମେଶ୍ୱର ବାକ୍ୟରେ କହିଲେ ଜନ୍ ସୁସମାଚାର 3:16 ପରମେଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ତାଙ୍କର ଏକମାତ୍ର ଅଦ୍ୱିତୀୟକୁ ପ୍ରେରଣ କଲେ, ଯିଏ ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନୁହେଁ ଅନନ୍ତ ଜୀବନ ଲାଭ କରିବେ। ତେବେ ଆମମାନଙ୍କର ପାପ କ୍ଷମା ହେବାର ବା ହୃଦୟର ବା ଆମର ଆତ୍ମାର କଳଙ୍କ ଧୋଇବା ପାଇଁ, ପାପ ମୋଚନ ହେବା ପାଇଁ ଗୋଟିଏ ମାତ୍ର ବାଟ ହେଲା ପ୍ରଭୁ ଯୀଶୁଙ୍କ ରକ୍ତ। ସ୍ନେହର ଭାଇ ଭଉଣୀମାନେ, କିନ୍ତୁ ଏ ପ୍ରଭୁ ଯୀଶୁଙ୍କର ମାଂସ ଏବଂ ରକ୍ତ ଭୋଜନ ପାନ କରିବା ପାଇଁ କେତେଟା ସର୍ତ୍ତ ରହିଛି। ମୁଖ୍ୟତଃ ଦୁଇଟା ସର୍ତ୍ତ ରହିଛି ବା ଦୁଇଟା କଣ୍ଡିସନ ରହିଛି ବା ଦୁଇଟା ପ୍ରସ୍ତୁତି ରହିଛି। ପ୍ରଥମଟି ହେଲା ଯେ କେବଳ ଦୀକ୍ଷିତ ବ୍ୟକ୍ତିମାନେ ହିଁ ପ୍ରଭୁ ଭୋଜ ଗ୍ରହଣ କରିପାରିବେ। ଅଣଦୀକ୍ଷିତ ଭାଇମାନଙ୍କୁ ସାଧାରଣତଃ ଆମମାନେ କେହି ମଧ୍ୟ ତାଙ୍କୁ ଆମେ ପ୍ରଭୁ ଭୋଜ ଦିଆଯାଏ ନାହିଁ ବା ପ୍ରଭୁଙ୍କ ଶରୀର ରୋଧି ଦିଆଯାଏ ନାହିଁ। ନମ୍ବର 2 ହେଲା କାରଣ ପ୍ରଥମ କରନ୍ଥୀୟ 11:27-30 ଲେଖାଯାଏ ଅଯୋଗ୍ୟ ଭାବରେ ମାରାତ୍ମକ ପାପ ଥାଇ ଯେଉଁମାନେ ମନସ୍ତାପ ନ କରି ବା ଅନୁତାପ ନ କରି, ପାପ ସ୍ୱୀକାର ନ କରି ଯେଉଁମାନେ ଅଯୋଗ୍ୟ ଭାବରେ ପ୍ରଭୁ ଭୋଜ ଗ୍ରହଣ କରନ୍ତି ବା ପ୍ରଭୁ ଯୀଶୁଙ୍କର ମାଂସ ଏବଂ ରକ୍ତ ଭୋଜନ ପାନ କରନ୍ତି, ସେମାନେ ପ୍ରଭୁ ଯୀଶୁଙ୍କ ରକ୍ତର ଦାୟୀ ହେବେ। ଏବଂ ସେ ପ୍ରଥମ କରନ୍ଥୀୟ 11:27 ଏବଂ 30 ପଦରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଅଯୋଗ୍ୟ ଭାବରେ ଏହି ପ୍ରକାର ପ୍ରଭୁ ଭୋଜ ଗ୍ରହଣ କରିବା ଦ୍ୱାରା ଅନେକ ଲୋକମାନେ ପୀଡ଼ିତ ହେଲେ ଏବଂ ଅନେକ ଲୋକମାନେ ଚିର ନିଦ୍ରାରେ ଗଲେ, ଯାହାକି ଆମେ ଦେଖିବାକୁ ପାଉଛୁ। ଏବଂ ଚିର ନିଦ୍ରାରେ ଗଲେ ଅର୍ଥାତ୍ ସେମାନେ ମରିଗଲେ। ତେଣୁ ଅଯୋଗ୍ୟ ଭାବରେ ଅର୍ଥାତ୍ ପାପ ସ୍ୱୀକାର ନ କରି, ଅନୁତାପ ନ କରି ଯେଉଁମାନେ ପ୍ରଭୁ ଯୀଶୁଙ୍କ ରକ୍ତ ମାଂସ ଭୋଜନ ପାନ କରନ୍ତି, ସେମାନଙ୍କର ପାପ କ୍ଷମା ହେବା ପରିବର୍ତ୍ତେ ସେମାନେ ଆଉ ଗୋଟେ ନୂଆ ବଡ଼ ମାରାତ୍ମକ ପାପ କରନ୍ତି।
तेणु से भूल आम केवे करवा ना एवं जो प्रभु जीशु रक्त मांस प्रभु आमको जाऊँ निर्देश प्रकार आम से जीशुर मांस रक्त भोजन पान कर आमर आत्मार सकल पाप मोचन करने सहयोग दि जाए। तेणु आम सर्वदा साधारणतः आम मारात्मक पाप थे अनुतप्त होगा अनुताप करवा पश्चाताप करवा पाप स्वीकार करने योग्य भाव में से जीशुर मांस रक्त भोजन पान करने द्वारा ही आम आत्मार सकल कलंक पाप अपराध प्रभु क्षमा करती। तेबे ये अयोग्य भाव में प्रभु भोज ग्रहण करने द्वारा कि प्रकार दंड मिले से देखा साधारणतः आम गोटे दृष्टांत ज्वलंत उदाहरण है जॉन सुसमाचार 13 अध्याय 26-27 जो प्रभु जीशुर अंतिम भोजन दिन जुदास मारात्मक पाप हृदय थाई मने मने जीशु विरुद्ध चिंता करी पाप मन आत्मार पाप थाई जीशुर पान पात्र जीशु रोटी बुड़े जो जुदास ग्रहण कले संगे संगे से रोटी भोजन पान करू करू शैतान तांका मध्य प्रवेश कला एवं से संगे संगे चलीगले प्रभु जीशु को बिट्रे करने विश्वासघात कर 30 रुपये मध्य बिक्री करने गले। तेणु अपरपक्ष आम देखा पाऊँ जे लुक सुसमाचार 24 अध्याय 30-31 देखा पाऊे जीशु पुनर्थित पर शिष्य मैंने एमाउस को 2 जन जाऊे से यात्रा पथर प्रभु जीशु छद्म वेश से सहयात्री हेले एवं राति से घरे रहिले एवं राति रोटी भांगा समय जीशुर से रोटी भांगा संगे संगे भांगी से रोटी ग्रहण करू करू से आखि खोलीगला एवं से जीशु को जापारे। तेणु स्नेहर भाई भाई मैंने प्रभु जीशुर दिव्य आपणकर प्रभु भोजरे बा रोटी बा द्राक्षारसरे जहाँ आम प्रभु भोजन करूँ शरीर रुधिर भोजन पान करे प्रभु जीशु जीवंत भाव में से था। तेणु आम अयोग्य भाव में जदि आम प्रभुंर भोज ग्रहण करवा ताहले आमर पाप मोचन होगा परिवर्ते आम मानकर अधिक पाप हो जेहेतु ए प्रभु भोज बा दिव्य प्रसाद संस्कार जहाँ आम कहूँ ए दिव्य प्रसाद संस्कार पाइबापी आमको आगु 2टा संस्कार दरकार जहाँकि है दीक्षा स्नान संस्कार दरकार एवं पश्चाताप संस्कार बा पाप स्वीकार संस्कार दरकार। ये 2टा संस्कार न थी पाइले दिव्य प्रसाद पाइले अयोग्य हुए। तेणु यही जो दिव्य प्रसाद संस्कार को आम संस्कार मानकर संस्कार बोली कही था एवं यही दिव्य प्रसाद संस्कार द्वारा ही प्रभु जीशु जीवंत भाव में आम हृदय को आम जीवन को आसी था एवं ये दिव्य प्रसाद संस्कार ही गोटे मात्र संस्कार जहाँकि आम विश्वासी मैंने सबुदिन ग्रहण कर। तेणु स्नेहर भाई भाई मैंने आम से विश्वास को जब हृदय कलंक धौत करने आमने से गोटे मात्र है से दिव्य प्रसाद द्वारा बा जीशु रक्त द्वारा से जीशु रक्त भोजन पान करने जो प्रस्तुति कहला पश्चाताप संस्कार वर्तमान प्रश्न उठे जे ए पश्चाताप संस्कार सबु मंडली रे अच्छी तो यही विषय आम द्वितीय भल्यूम देखा। ये भल्यूम आपण मैंने सुंदर भाव में गुड हियरिंग देथिबारु मु आपण मानको बहुत बहुत धन्यवाद करुछि। जय जीशु।